ମଣିଷ ଜନ୍ମ ଆମେ ପାଇଛେ, ଆମ ଭିତରୁ କିଏ ଧନୀ ହୋଇଥାନ୍ତି, କିଏ ଗରିବ ହୋଇଥାନ୍ତି। ଆମେ ସେଇଆ ଭାବେ ନା କାହିଁକି ଏତେ ଧନୀ, ଜଣେ ବହୁତ ଧନୀ ହେଇଥାଏ, ଜଣେ ବହୁତ ଗରିବ ହୋଇଥାଏ। ତ ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ଭାଗ୍ୟର ଖେଳ, କର୍ମର ଖେଳ। ଆମର କର୍ମଫଳ ଆମକୁ ମିଳେ। ଭଗବାନ ଯେମିତି ହେଲେ ଆମ କର୍ମଫଳ ଆମକୁ ଦିଅନ୍ତି। ଯେମିତି ହେଲେ ଆମକୁ କର୍ମଫଳ ନ ଭୋଗିବା ଯାଏ ଫେର ଥରେ ଜନ୍ମଗ୍ରହଣ କରିବାକୁ ପଡ଼େ। ସେଥି ଯୋଗୁରୁ କିଏ ଧନୀ ହୋଇଥାନ୍ତି, କିଏ ଗରିବ ହୋଇଥାନ୍ତି, ସେଇଟା ଭଗବାନ ଜାଣିଛନ୍ତି। ତ ସେମିତି ଗୋଟେ ଛୋଟ ଗପଟି ଆପଣଙ୍କୁ ମନ ଛୁଇଁଲା ବେଳେ ଗପଟି କହିବି। ତ ଜଣେ କି ଲୋକ କେମିତି ଧନୀ ଲୋକ ଭଗବାନଙ୍କୁ ପଚାରୁଛି କ'ଣ ପାଇଁ କିଏ ଧନୀ ହୋଇଥାନ୍ତି, କ'ଣ ପାଇଁ ଗରିବ ହୋଇଥାନ୍ତି। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିବେ। ଭାଗ୍ୟର ଖେଳ। ଆପଣମାନଙ୍କ ମଧ୍ୟରୁ ଅନେକ ଭାବୁଥିବେ କାହିଁକି ଭଗବାନ ସମସ୍ତଙ୍କୁ ସମାନ କଲେ ନାହିଁ, ସେ କାହିଁକି ସମସ୍ତଙ୍କୁ ସମାନ ସୁବିଧା ପ୍ରଦାନ କଲେ ନାହିଁ। ଭଗବାନ ଏହା କରିନାହାନ୍ତି କାରଣ ସମସ୍ତଙ୍କର କାର୍ଯ୍ୟ ସମାନ ନୁହେଁ। ଏ କାହାଣୀରେ ସମାନ କଥା କୁହାଯାଇଛି ଯେ ଆମର କାର୍ଯ୍ୟକଳାପ, ଆମର ଗୁଣ ଅଲଗା ଅଲଗା ହେଇଥାଏ। ଆମେ ଯେ ପ୍ରକାର କାର୍ଯ୍ୟ କରିବା ସେମିତି ଫଳ ଭଗବାନ ଦେବେ। ଦିନେ ଜଣେ ଧନୀ ବ୍ୟକ୍ତି ଭଗବାନ ଶିବଙ୍କ ଦର୍ଶନ କରିବାକୁ ମନ୍ଦିରକୁ ଗଲେ। ଏ ଧନୀ ବ୍ୟକ୍ତି ବହୁତ ଦାମୀ ଜୋତା ପିନ୍ଧିଥିଲେ ଏବଂ ସେ ମଧ୍ୟ ଶୁଣିଥିଲେ ଯେ ଏଇ ମନ୍ଦିରରେ ଚୋରି ପ୍ରାୟ ହୁଏ, ଜୋତା ଚୋରି ପ୍ରାୟ ହୁଏ। ଏ କାରଣରୁ ସେ ତାଙ୍କର ମୂଲ୍ୟବାନ ଜୋତା ସେଠାକୁ ନେବା ଭଳି ଅନୁଭବ କରୁନଥିଲେ କି ମୁଁ ଜୋତା ନେବି ନା ନେବିନି, ଯଦି ନେବି ଚୋରି ହେଇଯିବ, ଆଉ ବାହାରେ ରଖିପାରିବିନି। ସେ ଜୋତା ପିନ୍ଧି ମନ୍ଦିରକୁ ଭିତରକୁ ତ ଯାଇପାରିବେନି ଏବଂ ବାହାରେ ମଧ୍ୟ ଜୋତାଟିକୁ ଛାଡ଼ିକୁ ଯାଇପାରିବେନି। ଏପରି ଭାବରେ ସେ ବହୁତ ମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ, ଚିନ୍ତାରେ ପଡ଼ିଯାଇଥିଲେ। ଏବେ ସେ କ'ଣ କରିବେ ସେଥିପାଇଁ ବଡ଼ ଚିନ୍ତା ଥିଲା ତାଙ୍କର ଯେ କ'ଣ କରିବେ, ଜୋତା ପିନ୍ଧିକି ଯିବେ ନା ନାହିଁ। କିଛି ସମୟ ପରେ ଜୋତା ପିନ୍ଧିକି ମନ୍ଦିରକୁ ଗଲେ। ତାପରେ କିଛି ସମୟ ପରେ ଚିନ୍ତା କଲେ। ପରେ ଧନୀ ବ୍ୟକ୍ତି ମନ୍ଦିର ବାହାରେ ବସିଥିବା ଭିକାରୀଙ୍କ ସହ କଥା ହେଲେ। ମନ୍ଦିର ବାହାରେ ସବୁ ଭିକାରୀ ବସିଥାନ୍ତି, ସେମାନଙ୍କ ସହିତ ସେ ଗୋଟେ ଭିକାରୀଙ୍କ ସହିତ କଥା ହେଲେ। ସେ ଗୋଟେ ଭିକାରୀଙ୍କୁ କହିଲେ ଯେ ମାନେ ଧନୀ ବ୍ୟକ୍ତି ଜଣ କହିଲେ ଯେ ଜୋତା ରଖିବା ପାଇଁ। ଭିକାରୀ ମଧ୍ୟ ତାଙ୍କ ଜୋତାର ଯତ୍ନ ନେବାକୁ ରାଜି ହୋଇଗଲେ। ତାପରେ ଧନୀ ଲୋକ ପୂଜା କରିବାକୁ ମନ୍ଦିର ଭିତରକୁ ଗଲେ। ତାଙ୍କ ନୂଆ ଜୋତାଟା, ବହୁତ ଦାମୀ ଜୋତାଟା, ସେ ଭିକାରୀ ତାକୁ ଦେଖଭାଲ କରିବ କହିଲା। ସେ ଯୋଗୁରୁ ଧନୀ ଲୋକଟା ମନ୍ଦିର ଭିତରକୁ ପୂଜା କରିବାକୁ ଗଲେ। ପୂଜାରେ ଯେତେବେଳେ ଧନୀ ବ୍ୟକ୍ତି ବସିଥିଲେ, ତାଙ୍କ ମନରେ ପ୍ରଶ୍ନ ଆସିଲେ। ସେ ଭଗବାନଙ୍କୁ ପଚାରିଲେ, ଇଏ ଅଦ୍ଭୁତ ଜଗତ ସୃଷ୍ଟି କରିଛନ୍ତି ଭଗବାନ, ମୋ ପରି ଅନେକ ଲୋକ ପାଦରେ ଦାମୀ ଜୋତା ପିନ୍ଧୁଛନ୍ତି, ଆଉ ମାନେ ସେମାନେ ପିନ୍ଧିବାକୁ ଆମେମାନେ ସକ୍ଷମ ହେଉଛୁ ବହୁତ ଦାମୀ ଜୋତା, କିନ୍ତୁ ସେଇ ଗରିବ ଭିକାରୀ ପରି ଅଗଣିତ ଲୋକ ରୁଟି ଖଣ୍ଡେ ବି ଖାଇବାକୁ ପାଉନାହାନ୍ତି। ସେମିତି ବି ଫ୍ରେଣ୍ଡ ଦେଖୁଛନ୍ତି ନା ଆପଣମାନେ, ଧନୀ ଲୋକ ଯେଉଁମାନେ ଅଗଣିତ ପଇସାରେ ପୁରା ମାନେ ପଇସା ଗଦିରେ ଶୋଇଥାନ୍ତି, କିନ୍ତୁ ଗରିବ ଲୋକ ଯେଉଁଟା ମାନେ ଗୋଟେ ବେଳା ଖାଇବାକୁ ବି ପାଉନାହାନ୍ତି। ସେଇ କଥା ସେ ଧନୀ ବ୍ୟକ୍ତି ଭଗବାନଙ୍କୁ ପଚାରିଲେ। ଧନୀ ବ୍ୟକ୍ତି ତାଙ୍କ ମନରେ ଭଗବାନଙ୍କ ନିକଟରେ ନିବେଦନ କରି କହିଲେ, ତୁମେ କାହିଁକି ସମସ୍ତ ଲୋକଙ୍କୁ ସମ୍ମାନ କରିନାହ, ଆପଣ ସମସ୍ତଙ୍କୁ ସମାନ ସୁବିଧା କାହିଁକି ପ୍ରଦାନ କରିନାହାନ୍ତି ବୋଲି ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ। ପଚାରିଲେ ଭଗବାନଙ୍କୁ କାହିଁକି ସମ୍ମାନ କରିନାହାନ୍ତି ସବୁ ଲୋକଙ୍କୁ। ତାପରେ ସେ ତାଙ୍କ ମନରେ ସ୍ଥିର କଲେ ଯେ ଏଠାରୁ ଫେରିଲା ବେଳେ ସେ ସେଇ ଭିକାରୀକୁ 500 ଟଙ୍କା ଦେବେ। ଏ କଥା ସେ ଭଗବାନଙ୍କୁ ପଚାରି ସାରିଲା ପରେ ସେ ମନ ସ୍ଥିର କଲେ, ମୁଁ ଯେତେବେଳେ ଯିବି ସେ ମୋ ଜୋତା ଯେତେବେଳେ ଦେଖଭାଲ କରୁଥିଲେ ତ ମୁଁ ତାଙ୍କୁ 500 ଟଙ୍କାଟା ଦେବି। ପୂଜା ସରିଲା ପରେ ଧନୀ ଲୋକ ବାହାରକୁ ଆସିଲା ପରେ ସେ ଜୋତା ଦେଖିନଥିଲେ କିମ୍ବା ତାଙ୍କୁ ଭିକାରୀ ଭାବରେ ଦେଖିନଥିଲେ, ମାନେ ଭିକାରୀ ନଥିଲେ କି ତାଙ୍କ ଜୋତା ବି ନଥିଲା। ଧନୀ ଲୋକଟି ଭାବିଲା ଯେ ଭିକାରୀ ନିଶ୍ଚୟ କିଛି କାମ କରିବା ପାଇଁ ବାହାରକୁ, ବୋଧେ ତା'ର କିଛି କାମ ଜରୁରୀ କାମ ପଡ଼ିଯାଇଥିବ, ତେଣୁ ସେ ବାହାରକୁ ଯାଇଥିବେ। ତେଣୁ ସେ ସେଠାରେ କିଛି ସମୟ ଛିଡ଼ା ହୋଇ ଭିକାରୀକୁ ଅପେକ୍ଷା କଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ମାନେ ଯେତେବେଳେ ସେ ଦେଖିଲେ ଯେ ଭିକାରୀ ଫେରି ନଥିଲା, ବହୁତ ସମୟ ଅପେକ୍ଷା କଲେ, ଭାବିଲେ ଯେ ଭିକାରୀର କିଛି କାମ ପଡ଼ିଯାଇଥିବ ସେଥିପାଇଁ ସେ ଯାଇଥିବ। ତ ସେ ଅପେକ୍ଷା କଲେ, ବହୁତ ସମୟ ଅପେକ୍ଷା କଲା ପର୍ଯ୍ୟନ୍ତ ମଧ୍ୟ ଭିକାରୀଟି ଫେରିଲେ ନାହିଁ। ଧନୀ ବ୍ୟକ୍ତି ଜାଣିବା ପାଇଲା ଯେ ଭିକାରୀ ତାକୁ ପ୍ରତାରଣା କରି ଚାଲିଯାଇଛି, ମାନେ ସେ ଭିକାରୀଟି ତାକୁ ଠକି ଦେଇକି ଧନୀ ଲୋକଙ୍କୁ ସେ ସେଠାରୁ ପଳାଇଛି। ଦୁଃଖ ଅନୁଭବ କରି ଧନୀ ବ୍ୟକ୍ତି ଖାଲି ପାଦରେ ନିଜ ଘର ଆଡ଼କୁ ଚାଲିବାକୁ ଲାଗିଲେ। ଆଉ କ'ଣ କରିବେ, କେତେ ସମୟ ଅପେକ୍ଷା କରିବେ। ସେ ଯେତେବେଳେ ମାନେ ଧନୀ ଲୋକଙ୍କୁ ଠକି ଦେଇକି ଗଲା, ବହୁତ ସମୟ ଅପେକ୍ଷା କରି ଦୁଃଖ ବହୁତ ପ୍ରକାଶ କରିକି ତାଙ୍କୁ ପଇସା ମଧ୍ୟ ଦେଇଥାନ୍ତେ, ଚାଲିବାକୁ ଲାଗିଲେ। ବାଟରେ ଜଣେ ଧନୀ ବ୍ୟକ୍ତି ଫୁଟପାଥରେ ବସିଥିବା ଦେଖିଲେ। ଧନୀ ବ୍ୟକ୍ତି ଏକ ଚପଲ କିଣିବା ପାଇଁ ତାଙ୍କ ନିକଟକୁ ଗଲେ। ଫୁଟପାଥରେ ସବୁ ଚପଲ ବିକ୍ରି ହୋଇଥାଏ, ତ ଧନୀ ଲୋକଟେ ଚପଲ କିଣିବାକୁ ଗଲେ। ସେ ସେଠାରେ ପହଞ୍ଚିଲା ମାତ୍ରେ ଧନୀ ବ୍ୟକ୍ତି ତାଙ୍କ ଆଖିରେ ଦେଖିଲେ ଯେ ଜୋତା ଉପରେ ତାଙ୍କ ନଜର ପଡ଼ିଗଲା, ମାନେ ତାଙ୍କ ଜୋତାଟା ସେଇଠି ଥିବାର ତାଙ୍କ ନଜରଟା ପଡ଼ିଗଲା। ଧନୀ ବ୍ୟକ୍ତି ଜାଣିଲେ ଯେ ଏମାନେ ତାଙ୍କର ଜୋତା। ଯେତେବେଳେ ପଚରାଗଲା ଯେ ଏଇଟା କାହା ଜୋତା ବୋଲି, ସେମାନେ କହିଲେ ଆମର, କାରଣ ଆମେ ବିକ୍ରି କରୁଛୁ। ବିକ୍ରେତା ପ୍ରଥମେ ମନା କରିଦେଲା ଯେ ଏଇ ଜୋତା ତାଙ୍କର ତାର ନୁହେଁ ବୋଲି। ତ ଧନୀ ବ୍ୟକ୍ତି ତାଙ୍କୁ ପଚାରିଲେ ଯେ ଏଇ ଜୋତା କାହାର? ସେ କହିଲେ ଆମେ ବିକ୍ରି କରୁଛୁ। ତ ଧନୀ ବ୍ୟକ୍ତି ପଚାରିଲେ ଯେ ଏଇ ଜୋତା ତାଙ୍କର ଜାଣୁଛନ୍ତି? ସେ କହିଲେ ନାଇଁ, ଏଇଟା ସିଏ ନାହିଁ ବୋଲି ସେ ମାନିଲା ନାହିଁ। ବହୁତ ପଚରା ଉଚରା, ବାରମ୍ବାର ପଚରା ଉଚରା କରିବା ସେ ସ୍ୱୀକାର କଲା ଯେ ଏଠି ଜଣେ ଭିକାରୀ ଆସି 500 ଟଙ୍କାରେ ଏଇ ଜୋତାଟା ମାନେ ଦେଇକି ଜୋତାଟା 500 ଟଙ୍କା ନେଇକି ଗଲା। ବର୍ତ୍ତମାନ ସେ ଧନୀ ବ୍ୟକ୍ତି ସେଟାକୁ ଚପଲ ନ କିଣି ହସ ଖୁସିରେ ନିଜ ଘରକୁ ଚାଲିଗଲେ। ସେ ଈଶ୍ୱରଙ୍କ ନିକଟରେ କରିଥିବା ଅଭିଯୋଗର ଉତ୍ତର ପାଇଗଲେ। ସେ ଈଶ୍ୱରଙ୍କୁ ପଚାରିଥିଲେ ନା, କାହିଁକି ଜଣକୁ ଗରିବ କରାହେଇଛି, କାହିଁକି ଜଣକୁ ଧନୀ କରାହେଇଛି? ତ ତାଙ୍କର ପ୍ରଶ୍ନଟା ସେ ପାଇଗଲେ। ସେ ବୁଝିପାରିଲେ, ଯଦି ଲୋକଙ୍କ କାର୍ଯ୍ୟ ସମାନ ନଥାଏ, ସମସ୍ତେ ସମାନ ହୋଇପାରିବେ କେମିତି? ଯଦି କାର୍ଯ୍ୟକଳାପ ସମସ୍ତଙ୍କୁ ସମାନ ନଥିବ ତ ହୋଇପାରିବେନି ନା। ଭଗବାନ ସେଇ ଭିକାରୀଙ୍କ ପାଖରେ 500 ଟଙ୍କା ଲେଖିଥିଲେ। ଭଗବାନ ତାଙ୍କ ପାଖରେ, ଭିକାରୀ ପାଖରେ 500 ଟଙ୍କା ଲେଖିଥିଲେ, କିନ୍ତୁ ଏହାକୁ କିପରି ରୋଜଗାର କରାଯିବ ତାହା ସେଇ ଭିକାରୀଙ୍କ ହାତରେ ଥିଲା। ଯଦିଓ ସେ ଚୋରି କରିନଥିଲେ, ତଥାପି ସେ 500 ଟଙ୍କା ପାଇବାକୁ ଯାଉଥିଲେ। ମାନେ ଦେଖନ୍ତୁ, ଭିକାରୀର ଭାଗ୍ୟରେ 500 ଟଙ୍କା ଥିଲା। ଧନୀ ଭାତି ଭାବିଥିଲେ ଦେବାକୁ, କିନ୍ତୁ ସିଏ କ'ଣ କଲା? ସେ ଚୋରି କଲା। ଚୋରି କରିକି 500 ଟଙ୍କାଟା ନେଲା। ହଁ, କିନ୍ତୁ ତା ଭଗବାନ ତା ଭାଗ୍ୟରେ ଲେଖିଛନ୍ତି 500 ଟଙ୍କାଟା। ବୋଧହୁଏ ତାଙ୍କର ଏପରି ଖରାପ କାର୍ଯ୍ୟ ହେତୁରୁ ଆଜି ସେ ଭିକାରୀ ହୋଇଛନ୍ତି। ମାନେ ଯଦି ସେ ଚୋରି ନ କରିଥାନ୍ତା, ତାହେଲେ ସେ ଭିକାରୀ ହୋଇନଥାନ୍ତା, କିନ୍ତୁ ସେ ଲୋଭ କଲା, ଚୋରି କଲା। ସେଇ ଯୋଗୁରୁ ଆମର କର୍ମ ଯେପରି ଆମେ କରିବା, ସେପରି ଫଳ ପାଇବା। ଯଦି ସେ ଟିକେ ସମୟ ବସିଥାନ୍ତା, ଜୋତାଟା ଦେଇଥାନ୍ତା ଧନୀ ଲୋକକୁ, 500 ଟଙ୍କା ବି ପାଇଥାନ୍ତା, କିନ୍ତୁ ସେ ଖରାପ କାମ କଲା, ଚୋରି କଲା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କଲେ। ଧନ୍ୟବାଦ।